ସାଙ୍ଗମାନେ ସର୍ବପ୍ରଥମେ ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଏହି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ମୁଁ ଦେଖେଇବି କେମିତି ଜଣେ ପକ୍ଷୀଟିଏ କାଉଟିଏ ନିଜର ଉପସ୍ଥିତି ବୁଦ୍ଧି ବଳରେ ବୋତଲରୁ ପାଣି ପିଉଛି। ତେବେ ଆପଣମାନେ ଦେଖୁଛନ୍ତି ଯେଉଁ ଖରାର ପ୍ରକୋପରେ ସାରା ଜୀବଜଗତ ଅତିଷ୍ଠ ହୋଇଥିବା ବେଳେ ତେବେ ଜଣେ ଗୋଟିଏ କାଉଟି କେମିତି ପାଣି ପିଇବା ପାଇଁ ଅଭିନବ ଉପାୟ ଅବଲମ୍ବନ କରିଛି। ଦେଖନ୍ତୁ, ବୋତଲରେ ପାଣି ଅଛି, କିନ୍ତୁ ସେ କାଉଟି ପ୍ରୟାସ କରୁଛି ବୋତଲରୁ ପାଣି ପିଇବା ପାଇଁ, କିନ୍ତୁ ଥଣ୍ଟଟି ପାଉନାହିଁ। ତାପରେ ସେ ନିଜର ଉପସ୍ଥିତି ବୁଦ୍ଧି ବଳରେ ବାରମ୍ବାର ସେହି